କବି ସୂର୍ଯ୍ୟନଗର ବିଜେଡ଼ି କାର୍ଯ୍ୟକାରୀ ସଭାପତି। ପଞ୍ଚସ୍ତମ ସ୍ୱାଧୀନତା ଦିବସ ଅବସରରେ କବି ସୂର୍ଯ୍ୟନଗର ମା ଭଉଣୀ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ସମସ୍ତେ ଦଳବଳ ନିର୍ବିଶେଷରେ ମତଭେଦ ଭୁଲି ବିଧାୟକଙ୍କ ହାତକୁ ସହଯୋଗ କରିବା ଏବଂ କବି ସୂର୍ଯ୍ୟନଗର ବିକାଶର ଚରମ ସୀମାରେ ପହଞ୍ଚିବା। ଏବଂ ଯେଉଁ ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ୍ ଚାଲିଛି, ସମସ୍ତେ କୋଭିଡ୍ ଗାଇଡ଼ଲାଇନ୍କୁ ମାନି ଆଗକୁ ବଢ଼ି ଜୀବନକୁ ଉପଭୋଗ କରିବା, ଏହା ହିଁ ମୋର ଏକାନ୍ତ ଅନୁରୋଧ। ଜୟ ଭାରତ ମାତା କି ଜୟ।